हेलो फ्रेंड्स, वेलकम टू अभिजीत जीएस एकेडमी। आपण समस्तंकु अभिजीत जीएस एकेडमी को स्वागत। आशा करूछि फ्रेंड्स आपण माने समस्ते भलरे थिबे, आपण मानकर प्रिपरेशन मध्ये बहुत भल भाबरे चालिथिबो। आजिर ए क्लास रे आमे गे स्ट्रेटेजी नबा 20 डेज आउ आपणकर प्रिलिम्स पय रहिला। डिसेंबर 15 15 डिसेंबर आपणकर ओपीएससी प्रिलिम्स एग्जाम होबाकु जाउछि, तेनो आउ 20 डेज जो रहिला प्रिलिम्स पय, आमे 20 डेज रे को सिलेक्टिव टॉपिक गुडा को पढिबा, ଯେଉଁଥିରୁ କ୍ୱେଶ୍ଚିନ୍ ବାରମ୍ବାର ଆପଣଙ୍କର ୟୁପିଏସ୍ସି ହେଉ କିମ୍ବା ଓପିଏସ୍ସି ହେଉ, କ୍ୱେଶ୍ଚିନ୍ ବାରମ୍ବାର ସେଠୁ ପଚରାଯାଉଛି, ସେଇ ସେଇ ସିଲେକ୍ଟିଭ୍ ଟପିକ୍କୁ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। କେମିତି ଆମେ ସେ ସେ ଟପିକ୍କୁ ପଢ଼ିବା, ଆଉ କେତେ ସେଫ୍ ସ୍କୋର୍ ରହିବ, ଆମେ କେମିତି ସେଫ୍ ସ୍କୋର୍କୁ ଏଚିଭ୍ କରିବା, ଯାହାଫଳରେ ଆମେ ଓପିଏସ୍ସି ପ୍ରିଲିମ୍ସ ଏକ୍ଜାମ୍କୁ କ୍ରାକ୍ କରିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ସେଇ ସେଇ ସିଲେକ୍ଟିଭ୍ ଟପିକ୍କୁ ଡିସ୍କସ୍ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଭିଜିତ ଜିଏସ୍ ଏକାଡେମିକୁ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଅଭିଜିତ ଜିଏସ୍ ଏକାଡେମି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଯାଏଁ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିନେବେ। କାରଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣଙ୍କ ପାଇଁ ସୁବିଧା ହେଉଛି ଏହା, ଯେତେ ସବୁ ଆମେ କ୍ଲାସ୍ କରୁଛେ ନା, ସେସବୁ କ୍ଲାସ୍ର PDF ଆପଣମାନେ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଓକେ, ଯେତେ ସବୁ କ୍ଲାସ୍ ହେଉଛି କିମ୍ବା ଏକ୍ସଟ୍ରା ଯେତେ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ, ସେ ସବୁ ଜିନିଷ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଇଏ 20 ଡେଜ୍ର ଆମେ କେଉଁ କେଉଁ ଜିନିଷକୁ ପଢ଼ିବା। ଆପଣମାନେ ତମାମ ଜିନିଷ ପଢ଼ି ସାରିବେଣି। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ମେନ୍ସ ପାଇଁ ପଢ଼ାପଢ଼ି କରନ୍ତୁ, ପରୀକ୍ଷାକୁ ଯେତେବେଳେ 15-20 ଦିନ ବାକି ଥିବ ସେତେବେଳେ ଆପଣମାନେ ଫୁଲ୍ଲି ଡେଡିକେଟେଡ଼ଲି ଆପଣମାନେ ପ୍ରିଲିମ୍ସ ପାଇଁ ହିଁ ପଢ଼ାପଢ଼ି କରିବେ, ଆଉ ମେନ୍ସ ପାଇଁ ପଢ଼ାପଢ଼ି କରିବେ ନାହିଁ। ତେଣୁ ପରୀକ୍ଷାକୁ ଆଜି 20 ଡେଜ୍ ବାକି ଅଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଣିଲି ଯେ 20 ଡେଜ୍ରେ ଆପଣମାନେ ଏଇ ଏଇ ଜିନିଷ ପଢ଼ିଥିବେ, ତ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। କାରଣ ଏଇଠୁ ଆପଣଙ୍କର ଟ୍ରେଣ୍ଡସ୍ କହୁଛି ଯେ ଏଇଠୁ ଆପଣଙ୍କର କ୍ୱେଶ୍ଚିନ୍ ବହୁତ ହିଁ ଆସୁଛି। ଓକେ, ତ ଗୋଟେ ପରେ ଗୋଟେ ଟପିକ୍ ଆମେ ଡିସ୍କସ୍ କରିବା, କେଉଁ ଟପିକ୍ରୁ କେତେ କ୍ୱେଶ୍ଚିନ୍ ଆସୁଛି ଏବଂ କେଉଁ ଟପିକ୍ରୁ ଆପଣଙ୍କର କେଉଁ କେଉଁ ଜାଗାରୁ କ୍ୱେଶ୍ଚିନ୍ ବାରମ୍ବାର ପଚରା ହେଉଛି। ଓକେ, ଆପଣମାନେ ଦେଖିଥିବେ ଏଇ ବର୍ଷ ଯେଉଁ ଆପଣଙ୍କର ରେଜଲ୍ଟ ବାହାରିଲା, ଆପଣଙ୍କର ପ୍ରିଲିମ୍ସର କଟ୍ ଅଫ୍ ଯାଇଛି ମାତ୍ର 48, ବୁଝିପାରିଲେ କି ନାହିଁ, ମାତ୍ର 48 ଆପଣଙ୍କର ପ୍ରିଲିମ୍ସର କଟ୍ ଅଫ୍ ଯାଇଛି। ତା ପୂର୍ବ ବର୍ଷ ଆପଣଙ୍କର 72 ଯାଇଥିଲା। ଓକେ, ତ ଏ ବର୍ଷ ଆମେ ମୋଟାମୋଟି ଭାବରେ ଧରିବା ସେଫ୍ ସ୍କୋର, ଆପଣଙ୍କର ସେଫ୍ ସ୍କୋର କେତେ ରହିବ ନା 80-85। ଆପଣ ଯଦି 80-85 ମାର୍କ ରଖୁଛନ୍ତି ୟୁଆର୍ ମାନଙ୍କ ପାଇଁ, ତ ଗୋଟେ ସେଫ୍ ସ୍କୋର ସମସ୍ତଙ୍କ ପାଇଁ, 80ରୁ ଯଦି ଆପଣ 85 ମାର୍କ ରଖୁଛନ୍ତି ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ତେଣୁ 80ରୁ 85 ରଖିବା ପାଇଁ ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ କରେକ୍ଟ କରିବା ପାଇଁ ପଡ଼ିବ, 40ରୁ 42 କ୍ୱେଶ୍ଚିନ୍କୁ କରେକ୍ଟ କରିବା ପାଇଁ ପଡ଼ିବ। କେତେଟାରୁ କେତେଟା କ୍ୱେଶ୍ଚିନ୍, 40ରୁ 42 କ୍ୱେଶ୍ଚିନ୍କୁ ଆପଣଙ୍କୁ କରେକ୍ଟ କରିବା ପାଇଁ ପଡ଼ିବ। ତାପରେ ତାହେଲେ ଯାଇକରି ଆପଣମାନେ 80ରୁ 85 ମାର୍କକୁ ସିକ୍ୟୁର କରିପାରିବେ, ଯେଉଁଟାକି ଗୋଟେ ଭଲ ସେଫ୍ ଜୋନ୍ ଆପଣଙ୍କର, ବୁଝିହେଲା କି ନାହିଁ। ତ ଏଇ ଯେଉଁ ଆପଣ 80ରୁ 85 ମାର୍କକୁ ସିକ୍ୟୁର କରିବେ, କେମିତି କରିବେ, କେଉଁ କେଉଁ ଜାଗାରୁ ପଢ଼ିଲେ ଆପଣଙ୍କର ହେବ, ସେସବୁ ଡିଟେଲ୍ସ ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିକି ଯିବା, ଲାଷ୍ଟରେ ମୁଁ ଆପଣଙ୍କୁ ବତେଇ ଦେବି। ଓକେ, ତ ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ ଜିନିଷ ତ କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଜିନିଷ ଆପଣଙ୍କର ପଢ଼ିବାର ଆବଶ୍ୟକତା ରହୁଛି। ଫାର୍ଷ୍ଟ ଯଦି ଫ୍ରେଣ୍ଡସ୍ ଆମେ କନସିଡର କରିବା ପଲିଟି, ତ ପଲିଟିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପଲିଟିର ନା, ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରୋଭିଜନ୍ସ, ଯେଉଁଟାକି ଆପଣ କହୁଛେ ବରୋଡ୍ ଫିଚର ଆପଣଙ୍କର, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ଯେମିତି ଆପଣଙ୍କର DPSP ହେଲା, ଓକେ, ଯେମିତି ଆପଣଙ୍କର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ହେଲା, ଇଏ ସବୁ ଆପଣଙ୍କର କେଉଁ ଦେଶରୁ ଆମ ସମ୍ବିଧାନକୁ କେଉଁଠୁ ଆସିଛି, ଇଏ ହେଉଛି ଆପଣଙ୍କର ପ୍ରୋଭିଜନ୍ସ ବା ବରୋଡ୍ ଫିଚର। ଏ ଜିନିଷରୁ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ନିହାତି ଦେଖିବା ପାଇଁ ମିଳୁଛି, ବୁଥ୍ ୟୁପିଏସ୍ସିରେ ହେଉ କିମ୍ବା ଓପିଏସ୍ସିରେ ହେଉ। ତେଣୁ ଏ ଜିନିଷକୁ ଆପଣମାନେ ଭଲସେ ପଢ଼ିକି ଯିବେ, ଆଦୌ ସ୍କିପ୍ କରିବେ ନାହିଁ। ସେକେଣ୍ଡ ହେଉଛି ଆପଣଙ୍କର କ'ଣ ନା, ଆପଣଙ୍କର ସ୍କେଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ର କେଉଁ ସ୍କେଡ୍ୟୁଲ୍ରେ କେଉଁ ଜିନିଷ ଅଛି, ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ପଚାରି ଦେଉଛି ସେଠି କେଉଁ ସ୍କେଡ୍ୟୁଲ୍ରେ କେଉଁ ଜିନିଷ ଅଛି, ସେଟା ଆପଣଙ୍କୁ ମେନ୍ସନ୍ କରିଦେଉଛି। ତେଣୁ ସ୍କେଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ ଭଲ ଭାବରେ ଦେଖିକି ଯିବେ। ପ୍ରିଏମ୍ବୁଲ୍ସକୁ ଫ୍ରେଣ୍ଡ ଭଲ ଭାବରେ ଦେଖିବେ, କାରଣ ପ୍ରିଏମ୍ବୁଲ୍ସରେ ଆପଣଙ୍କର ଯେଉଁ ଏମେଣ୍ଡମେଣ୍ଟ ହୋଇଥିଲା ନା, ଆପଣଙ୍କର 42 ଏମେଣ୍ଡମେଣ୍ଟ ହୋଇଥିଲା, 42nd ଏମେଣ୍ଡମେଣ୍ଟ ହୋଇଥିଲା, ସେଠି ଆପଣଙ୍କର ପ୍ରିଏମ୍ବୁଲ୍ରେ ଗୁଡ଼ାଏ ଜିନିଷକୁ ଏଡ୍ କରାଯାଇଥିଲା, ହଁ କି ନାହିଁ। ତ ସେ ଜିନିଷ ଦେଖିକି ଯିବେ, ଯେମିତି ପ୍ରିଏମ୍ବୁଲ୍ରେ ଆପଣଙ୍କର ସବର୍ଣ୍ଣିଟି ହେଲା, ସେକ୍ୟୁଲାର ହେଲା, ସୋସିଆଲିଷ୍ଟ ହେଲା, ଆପଣଙ୍କର ଡେମୋକ୍ରେଟିକ୍ ହେଲା, ରିପବ୍ଲିକ୍ ହେଲା, ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ାକ ମେନ୍ସନ୍ ଅଛି ପ୍ରିଏମ୍ବୁଲ୍ରେ,
ସେ ୱାର୍ଡ ଗୁଡ଼ାକର ମିନିଂ କ'ଣ, ଓକେ, ସେ ୱାର୍ଡ ଗୁଡ଼ାକର ମିନିଂ କ'ଣ, ସେଥିରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କର ପଚରା ହେଉଛି। ତେଣୁ ସେ ଜିନିଷକୁ ମଧ୍ୟ ପ୍ରିଏମ୍ବଲ୍ସରେ ଆପଣ ଦେଖିକି ଯିବେ। ଓକେ, ଦେନ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ରୁ ଆପଣଙ୍କର କୋଶ୍ଚିନ୍ ଆସୁଛି ମାନେ ଆସୁଛି, ବୋଥ୍ ୟୁପିଏସ୍ସି ହେଉ କିମ୍ବା ଓପିଏସ୍ସି ହେଉ। ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆପଣଙ୍କର ଆର୍ଟିକିଲ 17 ହେଲା, 20 ହେଲା, 21 ହେଲା, 22 ହେଲା, 23, 24, 25 ହେଲା, ଆପଣଙ୍କର 27 ହେଲା, 30 ହେଲା ଏବଂ ଆପଣଙ୍କର 32 ହେଲା। ଇଏ ସବୁ ଆର୍ଟିକିଲ୍ସରୁ ଆପଣଙ୍କର କୋଶ୍ଚିନ୍ ବାରମ୍ବାର ପଚରା ହୁଏ। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ସ୍କିପ୍ କରିବେନି। ଭଲ ଭାବରେ ଯଦି ପଢ଼ିଛନ୍ତି ଆଉ ଥରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପଢ଼ିବେ, ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରିଲେଟେଡ୍ ଯେଉଁ ଜଜମେଣ୍ଟ ଗୁଡ଼ାକ ଅଛି, ସୁପ୍ରିମକୋର୍ଟର ଜଜମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ଭଲସେ ଦେଖିକି ଯିବେ। ଓକେ, ଦେନ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଟିକେ ଆଖି ପକାଇଥିବେ, କେଉଁ କମିଟି ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା, କେତେଟା ଅଛି, କ'ଣ କ'ଣ ଅଛି ମଧ୍ୟ ତାକୁ ଟିକେ ଦେଖିଥିବେ। ଦେନ୍ ଆପଣଙ୍କର ଆସିଲା ଡିପିଏସ୍ପି। ଏ ତିନିଟା ଜିନିଷ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବାରମ୍ବାର କହେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଲା, ଦେନ୍ ଆପଣଙ୍କ ଡିପିଏସ୍ପି ହେଲା, ଏ ତିନିଟା ଜିନିଷକୁ ଆପଣ ଭଲସେ ବାଇ ହାର୍ଟ ମନେ ରଖିଥିବେ, କାରଣ ଏଥିରୁ କୋଶ୍ଚିନ୍ ବାରମ୍ବାର ଆସୁଛି। ତେଣୁ ଡିପିଏସ୍ପିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କ'ଣ, ଯେମିତି ଡିପିଏସ୍ପିରେ ଆମର ତିନି ଭାଗରେ ଡିପିଏସ୍କୁ ଡିଭାଇଡ୍ କରାହେଇଛି, ଯେମିତି ଗାନ୍ଧିଆନ, ଲିବରାଲ ଇଣ୍ଟେଲେକ୍ଚୁଆଲ, ଦେନ୍ ଆପଣଙ୍କର ସୋସିଆଲିଷ୍ଟ, କେଉଁଟା କେଉଁଥିରେ ଯାଉଛି, ସେସବୁ ଜିନିଷ ମଧ୍ୟ ଆପଣ ଭଲ ଭାବରେ ଦେଖିବେ। ଆମେଣ୍ଡମେଣ୍ଟ ଦ୍ୱାରା କେଉଁ କେଉଁ ଆର୍ଟିକିଲ୍କୁ ଏଡ୍ କରାହେଇଥିଲା ପରବର୍ତ୍ତୀ ସମୟରେ ଡିପିଏସ୍ପିରେ, ସେ ମଧ୍ୟ ଆପଣଙ୍କର ଇମ୍ପୋର୍ଟେଣ୍ଟ ହେଉଛି, ତାକୁ ମଧ୍ୟ ଆପଣ ଦେଖିବେ। ଦେନ୍ ଆସିଲା ଆପଣଙ୍କର ପାର୍ଲିଆମେଣ୍ଟ ବା ଦ ୟୁନିଅନ୍। ପାର୍ଲିଆମେଣ୍ଟରେ ଆପଣଙ୍କର ଇମ୍ପୋର୍ଟେଣ୍ଟ ରହୁଛି ଆପଣଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, କାଉନସିଲ୍ ଅଫ୍ ମିନିଷ୍ଟର, ଆପଣଙ୍କର ଏଟର୍ଣ୍ଣି ଜେନେରାଲ, ଏ ସବୁ ଜିନିଷ ଆପଣଙ୍କର ଇମ୍ପୋର୍ଟେଣ୍ଟ ରହୁଛି। ଯେମିତି ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ହେଲା, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ହେଲା, ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ହେଲା, ଭାଇସ୍ ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ହେଲା, ଓକେ, ଇଏ ସବୁ ଜିନିଷ ସିଏଜି ଆପଣଙ୍କର ଏଜି ଏଟର୍ଣ୍ଣି ଜେନେରାଲ ହେଲା, ତାଙ୍କର ଆର୍ଟିକିଲ୍ସ, ଇଏ ସବୁ ଜିନିଷ ଆପଣଙ୍କର ଇମ୍ପୋର୍ଟେଣ୍ଟ ରହୁଛି। ୟାକୁ ଯଦି ଆପଣ ପଢ଼ିଥିବେ, ଭଲ କଥା ଆପଣ ପଢ଼ିଥିବେ, କିନ୍ତୁ ଏଗୁଡ଼ା ଆଉ ଥରେ ଥରେ ରିଭାଇଜ୍ କରିବି, ଏଥିରୁ ମୋର ଆଣ୍ଡ ମୋର ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବି। ସ୍ପିକର ହେଲା, ଡେପୁଟି ସ୍ପିକର ହେଲା, ପ୍ରୋଟମ୍ ସ୍ପିକର ହେଲା, ଏମାନେ ମଧ୍ୟ ଇମ୍ପୋର୍ଟେଣ୍ଟ, କାରଣ ଏଇ ବର୍ଷ ଇଲେକ୍ସନ୍ ହେଇଥିଲା। ଇଲେକ୍ସନ୍ ହେବ ମାନେ ଆପଣଙ୍କର ପ୍ରୋଟମ୍ ସ୍ପିକରଙ୍କର କାମ ଆସିଯିବ। ତେଣୁ ପ୍ରୋଟମ୍ ସ୍ପିକର ଏଥର ଓଡ଼ିଶାରୁ ହିଁ ଆସିଥିଲେ, ଭର୍ତ୍ତୃହରି ମହତାବ ପ୍ରୋଟମ୍ ସ୍ପିକର ଥିଲେ, କଣ୍ଟ୍ରୋଭର୍ସିରେ ଥିଲେ, ତେଣୁ ଇଏ ଆପଣଙ୍କର ଇମ୍ପୋର୍ଟେଣ୍ଟ ରହୁଛି। ଏଥିରୁ ଆପଣ ମୋର ଆଣ୍ଡ ମୋର ଏମ୍ସିକ୍ୟୁ ପ୍ରାକ୍ଟିସ୍ କରନ୍ତୁ, ଆମେ ବି ଏମ୍ସିକ୍ୟୁ ପ୍ରାକ୍ଟିସ୍ କରାଉଛୁ। ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ କିଛି ନା କିଛି ଏମ୍ସିକ୍ୟୁ, ପଲିଟି ହେଲା, ଏନ୍ଭାୟରମେଣ୍ଟ ହେଲା, ଆପଣଙ୍କର ଜୋଗ୍ରାଫି ହେଲା, ଆପଣଙ୍କର ହିଷ୍ଟ୍ରି ହେଲା, କରେଣ୍ଟ ଆଫେୟାର ହେଲା, ମୁଁ ପ୍ରତିଦିନ କିଛି ନା କିଛି ଆପଣଙ୍କ ପାଇଁ ଏମ୍ସିକ୍ୟୁ ଆଣୁଛି, ତାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତେ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିପାରିବେ, ଯେତେ ମକ୍ ଟେଷ୍ଟ ଦେଇପାରିବେ, ଆପଣମାନଙ୍କ ପାଇଁ ସେତେ ଭଲ। ଦେନ୍ ଜୁଡ଼ିସିଆରିରୁ ଆପଣଙ୍କର ଇମ୍ପୋର୍ଟେଣ୍ଟ ଜିନିଷ ହେଉଛି ସୁପ୍ରିମକୋର୍ଟ, ହାଇକୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ଲୋକ ଅଦାଲତ। ଲୋକ ଅଦାଲତ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ହାଇକୋର୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯେହେତୁ ୟୁପିଏସ୍ସି ଏକ୍ଜାମ୍ ଦେବେ, ତେଣୁ ହାଇକୋର୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଲୋକ ଅଦାଲତ, ହାଇକୋର୍ଟକୁ ସ୍କିପ୍ କରିବିନି, ଗୁଡ଼ାଏ ଆର୍ଟିକିଲ୍ ଗୁଡ଼ାକ ଦେଖିବେ, ଯେଉଁ ଯେଉଁ ଆର୍ଟିକିଲ୍ରେ, ଯେମିତି ଜଜ୍ ମାନଙ୍କର ଆପଏଣ୍ଟମେଣ୍ଟ ହେଲା, ଜଜ୍ ମାନଙ୍କର ଆପଣଙ୍କର ଇମ୍ପିଚମେଣ୍ଟର କଥା ବା ରିମୁଭାଲ୍ ପ୍ରୋସେସ୍ ଯେଉଁଟା ଆମେ କହୁଛେ, ଜଜ୍ ମାନେ ପେନ୍ସନ୍, ସେସବୁ କଥା ହେଲା, ତାଙ୍କର କ୍ୱାଲିଫିକେସନ୍ ହେଲା, ଏସବୁ କଥାକୁ ଆପଣମାନେ ଦେଖିବେ ଜୁଡ଼ିସିଆରିରୁ। ପାର୍ଲିଆମେଣ୍ଟାରୀ କମିଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ପାର୍ଲିଆମେଣ୍ଟାରୀ କମିଟିରେ ଆପଣଙ୍କର ଯେମିତି ଏଷ୍ଟିମେଟ୍ କମିଟି, ପବ୍ଲିକ୍ ଏକାଉଣ୍ଟ କମିଟି, କେତେ ଜଣ ମେମ୍ବର ରହିଲେ, କ'ଣ କରନ୍ତି ଏ କମିଟି, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଆପଣଙ୍କର ଏମର୍ଜେନ୍ସି ପ୍ରୋଭିଜନ, ଆମର ଥ୍ରୀ ଟାଇପ୍ସର ଯେଉଁ ଏମର୍ଜେନ୍ସି ରହୁଛି, ଏମର୍ଜେନ୍ସି ସମୟରେ ଆପଣଙ୍କର ଯେମିତି ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସିରେ ଦୁଇଟା ହେଉଛି, ଆପଣଙ୍କର ଗୋଟେ ଏକ୍ସଟର୍ନାଲ ଏଗ୍ରେସନ, ଗୋଟେ ହେଉଛି ଇଣ୍ଟର୍ନାଲ ଏଗ୍ରେସନ ବା ଆର୍ମ ରିବେଲିୟନ, ଏସବୁ ଜିନିଷକୁ ଦେଖିବେ। ତିନି ପ୍ରକାର ଏମର୍ଜେନ୍ସି, ଏମର୍ଜେନ୍ସି ଲାଗିଲେ କେଉଁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର ଭାଇଓଲେଟ୍ ହେଉଛି, ମାନେ କ'ଣ ହେଉଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ସସ୍ପେଣ୍ଡ କରିଦିଆ ହେଉଛି, ସେସବୁ ଜିନିଷକୁ ଦେଖିବେ। ଦେନ୍ ଆପଣଙ୍କର ଗଭର୍ଣ୍ଣର ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣରକୁ ସ୍କିପ୍ କରିବେନି, ଗଭର୍ଣ୍ଣର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଗଭର୍ଣ୍ଣରର ଆର୍ଟିକିଲ୍ ଗୁଡ଼ାକ ଦେଖିବେ, ଗଭର୍ଣ୍ଣରର ଆପଣଙ୍କର କ୍ୱାଲିଫିକେସନ୍ ହେଲା, ଏଜ୍ ହେଲା, ତାଙ୍କର ପାୱାର ଗୁଡ଼ାକ ହେଲା, ଏସବୁ ଜିନିଷ ଆପଣମାନେ ଦେଖିବେ। ସେଣ୍ଟର ଷ୍ଟେଟ୍ ରିଲେସନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, କାରଣ ସେଣ୍ଟର ଷ୍ଟେଟ୍ ରିଲେସନ୍, ଆପଣ ଯେହେତୁ ସିଭିଲ ସର୍ଭେଣ୍ଟ ହେବା ପାଇଁ ଯାଉଛନ୍ତି ଓଡ଼ିଶାର, ତେଣୁ ସେଣ୍ଟର ସହିତ ଷ୍ଟେଟ୍ର ରିଲେସନ୍କୁ ମେଣ୍ଟେନ୍ କରିବା ଆପଣଙ୍କର ଦାୟିତ୍ୱ। ତେଣୁ ସେଣ୍ଟର ଷ୍ଟେଟ୍ ରିଲେସନ୍ ଯେଉଁଟାକି ଆର୍ଟିକିଲ୍ 245ରୁ 255 ପର୍ଯ୍ୟନ୍ତ ରହୁଛି, ଏଇ ମଧ୍ୟ ଆପଣମାନେ ଭଲସେ ଦେଖିକି ଯିବେ। ଓକେ, ନେକ୍ସଟ ଯଦି ଆମେ ଦେଖିବା ଟ୍ରାଇବାଲ୍ ଆଣ୍ଡ ଟ୍ରାଇବାଲ୍ ଇସ୍ୟୁ, PVTGs, ଏଗୁଡ଼ାକ ଦେଖିବେ, ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବ୍, କନଷ୍ଟିଚୁଏନ୍ସିଆଲ ବଡି, ନନ୍ କନଷ୍ଟିଚୁଏନ୍ସିଆଲ ବଡିକୁ ଭଲ ଭାବରେ ଦେଖିବେ। ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି ନନ୍ କନଷ୍ଟିଚୁଏନ୍ସିଆଲ ବଡି ଯଦି, ଆଉ କନଷ୍ଟିଚୁଏନ୍ସିଆଲ ବଡି ଆପଣଙ୍କର NHRC ହେଲା, ଓକେ, ଆପଣଙ୍କର NHRC ହେଲା, ଦେନ୍ ଆପଣଙ୍କର ନୀତି ଆୟୋଗ ହେଲା, ଓକେ, ଦେନ୍ ଆପଣଙ୍କର CVC ହେଲା, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଦେନ୍ ଆପଣଙ୍କର CBI ହେଲା, ଏସବୁରୁ ମଧ୍ୟ କୋଶ୍ଚିନ୍ ଆସୁଛି।
ସରକାରିଆ କମିଶନ ପଞ୍ଜି କମିଶନ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଓପିଏସ୍ର ବହୁତ ହି ଫେଭରାଇଟ୍ ଟପିକ୍ ହେଉଛି ଆପଣଙ୍କର ସରକାରିଆ କମିଶନ ପଞ୍ଜି କମିଶନ। ପଞ୍ଚାୟତ ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ, ପଞ୍ଚାୟତ ରିଲେଟେଡ୍ କମିଟି ଗୁଡ଼ାକ କ'ଣ, ଓକେ ଗ୍ରାମ ସଭା, ଏସବୁ ଇମ୍ପୋର୍ଟାଣ୍ଟ ରହୁଛି। ଇଲେକ୍ସନ ଇଜ୍ ଭେରି ଇମ୍ପୋର୍ଟାଣ୍ଟ କାରଣ ଇଲେକ୍ସନ ଏ ବର୍ଷ ହେଇଥିଲା, ତେଣୁ ଇଲେକ୍ସନ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଫର ୟୁ। କରେଣ୍ଟ ଆଫେୟାର ଯଦି ଦେଖିବେ ଆପଣ ପଲିଟିର ଜୁନ ଜୁଲାଇ ଅଗଷ୍ଟର କରେଣ୍ଟ ଆଫେୟାର ପଲିଟିର ଆପଣମାନେ ଦେଖିକି ଯିବେ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତା ଛଡ଼ା ସୁପ୍ରିମକୋର୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ କରେଣ୍ଟ ଆଫେୟାରରେ ଆପଣମାନେ ଏଡ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ କରେଣ୍ଟ ଆଫେୟାରରେ କ'ଣ ଥିଲା ଏବଂ ଏତେ ପର୍ଯ୍ୟନ୍ତ ଏଯାବତ୍ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ସବୁ ହେଇଛି ସୁପ୍ରିମକୋର୍ଟର, ଏଗୁଡ଼ା ଦେଖିକି ଯିବେ। ଏଇଥିରୁ ହିଁ ଆପଣମାନେ କ୍ୱେଶ୍ଚନ୍ ପାଇବେ। ଟୋଟାଲ୍ ପଲିଟିର କ୍ୱେଶ୍ଚନ୍ ଆମର ଆସିବାର ଚାନ୍ସେସ୍ ରହୁଛି, ମୋର ଓଭର ଆପଣଙ୍କର ସବୁଠୁ ଭାଇଟାଲ୍ ପାର୍ଟ ପ୍ଲେ କରୁଛି ଆପଣଙ୍କର ପଲିଟି। ତେଣୁ ପଲିଟିରୁ ପାଖାପାଖି ଆପଣ ଗୋଟେ ମନେ ରଖିକି ଚାଲନ୍ତୁ ଯେ 15ରୁ 18ଟା କ୍ୱେଶ୍ଚନ୍, 15ରୁ 18 କ୍ୱେଶ୍ଚନ୍ ଆପଣମାନେ ପାଇବେ ପଲିଟିରୁ। କାରଣ ଏଇ ବର୍ଷ ଯେଉଁ ଗତ ବର୍ଷ ପରୀକ୍ଷା ହେଇଥିଲା ସେଥିରେ ପଲିଟିରୁ ଆପଣଙ୍କର 15ରୁ 18 କ୍ୱେଶ୍ଚନ୍ ଥିଲା। ତା ପୂର୍ବ ବର୍ଷ ମଧ୍ୟ ପଲିଟିର ବହୁତ ଭଲ ୱେଟେଜ୍ ରହୁଛି ୟୁପିଏସ୍ସିର, ଏବଂ ୟୁପିଏସ୍ସିରେ ପଲିଟିର ଭଲ ୱେଟେଜ୍ ରହୁଛି। ତେଣୁ ଆପଣ ଯଦି ଏତିକି ଜିନିଷକୁ ଭଲ ଭାବରେ ପଢ଼ିଦେଲେ କନସେପ୍ଟକୁ, ବା ଆପଣଙ୍କର ପଲିଟିରେ ଆପଣମାନେ ଭଲ ସ୍କୋର କରିପାରିବେ, ସେଫ୍ ସ୍କୋର କରିପାରିବେ। 10ରୁ 12 ଆପଣଙ୍କର ସେଫ୍ ସ୍କୋର ରହିବ ପଲିଟିର। 10ରୁ 12 ଯଦି କ୍ୱେଶ୍ଚନ୍ ଆପଣମାନେ ଆଟେମ୍ପ୍ଟ କରିପାରୁଛନ୍ତି ପଲିଟିର ତ ବେଷ୍ଟ। ଓକେ, ନେକ୍ସଟ ଆମେ ଯିବା ପଲିଟି, ଆମେ ଡିସ୍କସ୍ କଲୁ ପଲିଟି ପରେ ଆମେ ଆସିବା ଜିଓଗ୍ରାଫିକୁ। ଜିଓଗ୍ରାଫିରେ ଆପଣମାନେ କେଉଁ କେଉଁ ଜିନିଷକୁ ଭଲ ଭାବରେ ପଢ଼ିବା ଦରକାର ଓପିଏସ୍ସି ପାଇଁ? ଫ୍ରେଣ୍ଡସ୍, ଜିଓଗ୍ରାଫିରେ ଆପଣଙ୍କର ଓପିଏସ୍ସିରୁ କ୍ୱେଶ୍ଚନ୍ ଆସୁଛି ପାଖାପାଖି 10ରୁ 12ଟା, 10ରୁ 12ଟା ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ସେ ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ଏବଂ ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି ହେଲା, ୱାର୍ଲଡ ଜିଓଗ୍ରାଫି ହେଲା, ସବୁ ମିଶିକି 10ରୁ 12-13ଟା କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତେଣୁ ସେଠି ଆପଣ କେଉଁ କେଉଁ ଜିନିଷ ମେନଲି ଫୋକସ୍ କରିବା ଦରକାର ଜିଓଗ୍ରାଫିର ନା? ଜିଓଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣଙ୍କର କ୍ଲାଇମେଟୋଲୋଜି। କ୍ଲାଇମେଟୋଲୋଜିର ଆପଣଙ୍କର କନସେପ୍ଟ, ଆପଣଙ୍କର କ୍ଲାଇମେଟୋଲୋଜି ନିହାତି ଦରକାର। କନସେପ୍ଟ ଯଦି ଆପଣମାନେ କ୍ଲାଇମେଟୋଲୋଜିରେ ଜାଣିନଥିବେ ଠିକ୍ସେ ତ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେନି। ତ କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ କ୍ଲାଇମେଟୋଲୋଜିରୁ ଆସୁଛି, ଯେମିତି ଆପଣଙ୍କର ଟେମ୍ପରେଚର, ପ୍ରେସର ବେଲ୍ଟ ହେଲା, ହିଟ୍ ବଜେଟ୍ ହେଲା, ଆପଣଙ୍କର ଲୋକାଲ ୱିଣ୍ଡସ୍ ହେଲା, ଆପଣଙ୍କର ଇଣ୍ଡିଆନ୍ ମନସୁନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଜେଟ୍ ଷ୍ଟ୍ରିମ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ ମନସୁନ୍, ଜେଟ୍ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ତ ୟୁପିଏସ୍ସି ଗୋଟେ ବର୍ଷ 2 ବର୍ଷ ଛାଡ଼ିକି ନିଶ୍ଚିତ ଗୋଟେ ପକାଉଛି, ୟୁପିଏସ୍ସି ମଧ୍ୟ ଇଣ୍ଡିଆନ୍ ମନସୁନ୍ ଉପରେ କ୍ୱେଶ୍ଚନ୍ ପକାଉଛି। ତେଣୁ ଇଣ୍ଡିଆନ୍ ମନସୁନ୍ ଆଉ ଆପଣଙ୍କର ଜେଟ୍ ଷ୍ଟ୍ରିମ୍ ଭେରି ଇମ୍ପୋର୍ଟାଣ୍ଟ। ମୁଁ ମଧ୍ୟ ଗୋଟେ କ୍ଲାସ୍ ଆଣିବି ଯେଉଁଥିରେ ଇଣ୍ଡିଆନ୍ ମନସୁନ୍ ଆଉ ଜେଟ୍ ଷ୍ଟ୍ରିମ୍କୁ ଡିଟେଲ୍ସ ପଢ଼େଇବି। ଓକେ, ଆପଣଙ୍କର ଏୟାରମାସ୍ ହେଲା, ଫ୍ରଣ୍ଟସ୍ ହେଲା, ଟେମ୍ପରେଟ୍ ଟ୍ରାଇ, ଆପଣଙ୍କର ଟ୍ରପିକାଲ ଆଉ ଟେମ୍ପରେଟ୍ ସାଇକ୍ଲୋନ୍ ହେଲା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟା। ପ୍ରେସିପିଟେସନ୍, କୋପନ୍ସ କ୍ଲାସିଫିକେସନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଓପିଏସ୍ସିର ଫେଭରାଇଟ୍ ଟପିକ୍ ହେଉଛି କୋପନ୍ସ କ୍ଲାସିଫିକେସନ୍ କ୍ଲାଇମେଟୋଲୋଜିକୁ। ଦେନ୍ ଆପଣଙ୍କର ହାଇଡ୍ରୋଲୋଜିକାଲ ସାଇକେଲ ହେଲା, ଇଏ ସବୁ ହେଉଛି ଆପଣଙ୍କର କ୍ଲାଇମେଟୋଲୋଜିର ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଏଗୁଡ଼ା ଆପଣମାନେ ଏଇ 20 ଡେଜ୍ରେ ଆଉ ଥରେ ଥରେ ପଢ଼ିକି ରିଭାଇଜ୍ କରିବାକୁ ଷ୍ଟାର୍ଟ କରିଦିଅନ୍ତୁ। ଜିଓମର୍ଫୋଲୋଜିର ସେମିତି ଅରିଜିନ୍ ଅଫ୍ ଆର୍ଥ ହେଲା, ଆର୍ଥର ଇଣ୍ଟେରିୟର୍ ହେଲା, ପ୍ଲେଟ୍ ଟେକ୍ଟୋନିକ୍ସ, ୱେଦରିଂ ଇରୋଜନ୍, ଲ୍ୟାଣ୍ଡଫର୍ମସ୍ ଅଫ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ଯେମିତି ଲ୍ୟାଣ୍ଡଫର୍ମ ଆପଣଙ୍କର ହେଲା, ସେସବୁ ଆପଣଙ୍କର ଜିଓମର୍ଫୋଲୋଜିର ଇମ୍ପୋର୍ଟାଣ୍ଟ ପାର୍ଟ। ଏଠୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଓସେନୋଗ୍ରାଫିର ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା, ଆପଣଙ୍କର ବଟମ୍ ଟପୋଗ୍ରାଫି ଅଫ୍ ଡିଫରେଣ୍ଟ ଓସେନ। ଡିଫରେଣ୍ଟ ଓସେନ ମାନେ ମେନଲି 3ଟା ଓସେନରୁ କ୍ୱେଶ୍ଚନ୍ ଆସେ, ଗୋଟେ ହେଉଛି ସ୍ପେସିଫିକ୍ ଓସେନ, ଗୋଟେ ହେଉଛି ଆପଣଙ୍କର ଆଟ୍ଲାଣ୍ଟିକ୍ ଓସେନ, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଡିଆନ୍ ଓସେନ। ଓକେ, ତ ଆପଣ ଏଇ 3ଟା ଓସେନର ବଟମ୍ ଟପୋଗ୍ରାଫିକୁ ଟିକେ ଭଲ ଭାବରେ ଦେଖିବେ। ଟେମ୍ପରେଚର ଅଫ୍ ସାଲିନିଟି, ସାଲିନିଟିର ଯେଉଁ କନସେପ୍ଟ ଗୁଡ଼ାକ ଅଛି, ଓକେ, ଡେନ୍ସିଟି ଅଫ୍ ସାଲିନିଟିର ଯେଉଁ କନସେପ୍ଟ ଗୁଡ଼ାକ ଅଛି, ରିଲେସନସିପ୍ ଅଛି, ତାକୁ ଭଲ ଭାବରେ ଦେଖିକି ଯିବେ ଆଉ ଥରେ। ଓସେନ କରେଣ୍ଟସ୍କୁ ଭଲ ଭାବରେ ଦେଖିବେ, କୋଲ୍ଡ କରେଣ୍ଟସ୍ ଆପଣଙ୍କର ୱାର୍ମ କରେଣ୍ଟ, କେଉଁ କେଉଁ ନାଁ କରେଣ୍ଟସ୍ର ନାଁ, ଏଗୁଡ଼ା ସବୁ ମନେ ରଖିବେ। ଟାଇଡ୍ସ ଆଉ କୋରାଲ ରିପ୍ସ ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଓପିଏସ୍ର ଫେଭରାଇଟ୍ ଟପିକ୍ ହେଉଛି କୋରାଲ ରିପ୍ସ। ତେଣୁ ଇଏ ଓସେନୋଗ୍ରାଫିରେ ଆପଣ ଏଇ ଏଇ ଜିନିଷ ପଢ଼ିକି ଯିବେ, ମୁଁ ଆପଣଙ୍କୁ ଆଶା ରଖୁଛି। ତ ଆପଣମାନେ ସବୁ ପଢ଼ିଥିବେ, କିନ୍ତୁ ଆଉ 20 ଡେଜ୍ରେ ଏଗୁଡ଼ା ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ଇଣ୍ଡିଆନ୍ ଜିଓଗ୍ରାଫିର ସେମିତି ଆପଣଙ୍କର କଲ୍ କ'ଣ ରହୁଛି, ସଏଲ୍ସ ରହୁଛି, ଫରେଷ୍ଟ, ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ମିନେରାଲ୍ସ, ରିଭର, ଲେକ୍ସ ଗୁଡ଼ାକ କ'ଣ କ'ଣ ରହୁଛି ଇଣ୍ଡିଆର, ମାଉଣ୍ଟେନ୍ ପାସେସ୍ ଗୁଡ଼ାକ, ନେଚୁରାଲ ଭେଜିଟେସନ୍, ମୁଖ୍ୟତଃ ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ ହେଉଛି ଫେଭରାଇଟ୍ ଟପିକ୍ ଗୋଟେ ହେଲା, ତ ୱେଷ୍ଟର୍ଣ୍ଣ ଘାଟ, ତ ଆପଣଙ୍କର ରହୁଛି ନ୍ୟାସନାଲ୍ ପାର୍କସ୍ ସବୁ ଯାହା ରହୁଛି, ରାମସାର ସାଇଟ୍ ଗୋଟେ ଜିନିଷ ଛାଡ଼ ଦେଇଯାଇଛି, ବାୟୋସ୍ଫିୟର ରିଜର୍ଭ, ଏଗୁଡ଼ା ହେଉଛି ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଏଇ ଜିନିଷ ରିସେଣ୍ଟଲି କେଉଁ କେଉଁ ରାମସାର ସାଇଟ୍ ହେଇଛନ୍ତି ଏଡ୍ କରାହେଇଛି, ବାୟୋସ୍ଫିୟର ରିଜର୍ଭ ରିସେଣ୍ଟଲି କ'ଣ କ'ଣ ସବୁ ନ୍ୟୁଜ୍ରେ ଥିଲା, ନ୍ୟାସନାଲ୍ ପାର୍କ ରିସେଣ୍ଟଲି କ'ଣ କ'ଣ ନ୍ୟୁଜ୍ରେ ଥିଲା, ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ତେଣୁ ଏଗୁଡ଼ାକ ଆପଣମାନେ ସ୍କିପ୍ କରିବେନି, ଏଗୁଡ଼ାକ ଆପଣମାନେ ଭଲ ଭାବରେ ପଢ଼ିକି ଯିବେ ଇଣ୍ଡିଆନ୍ ଜିଓଗ୍ରାଫିର। କ୍ୱେଶ୍ଚନ୍ ଆପଣମାନେ ଏଠୁ ନିଶ୍ଚିତ ପାଇବେ। ଓଡ଼ିଶା ଜିଓଗ୍ରାଫି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର ଗ୍ରହଣ କରୁଛି। ନେକ୍ସଟ ଆପଣଙ୍କର ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା ଓଡ଼ିଶା ହିଷ୍ଟ୍ରିରୁ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥିଲା, ଏ ବର୍ଷ ଆମେ ଆଶା କରିପାରିବା ଯେ ଓଡ଼ିଶା ଜିଓଗ୍ରାଫିରୁ କ୍ୱେଶ୍ଚନ୍ ଆସିପାରିବ।
ଓଡ଼ିଶା ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର କ୍ଲାଇମେଟ୍, ଫରେଷ୍ଟ, ମିନେରାଲ୍ସ, ଓଡ଼ିଶାର ରିଭର୍ସ, 6ଟା ଯେଉଁ ରିଭର୍ ଅଛି ଆପଣଙ୍କର ଓଡ଼ିଶାର ମେନ୍, ଦେନ୍ ଆପଣଙ୍କର ଲେକ୍ସ, ମାଉଣ୍ଟେନ୍ସ, ସଏଲ୍ ଅଫ୍ ଓଡ଼ିଶା, ପପୁଲେସନ୍, ଟ୍ରାନ୍ସପୋର୍ଟ, ଏଗ୍ରିକଲଚର୍, ମାଇଗ୍ରେସନ୍ ଅଫ୍ ଓଡ଼ିଶା, ବର୍ତ୍ତମାନ କୋଷ୍ଟାଲ୍ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛନ୍ତି ସେଠୁ ଲୋକମାନେ ମାଇଗ୍ରେସନ୍ କରିବା ଷ୍ଟାର୍ଟ କରିଦେଲେଣି। ତ ତା ଉପରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଓପିଏସ୍ସି ପଚାରିପାରେ, ତାକୁ ଟିକେ ଦେଖିବେ, ତାର କନସେପ୍ଟ ଟିକେ ଦେଖିବେ, ଫିଜିଓଗ୍ରାଫିକୁ ଦେଖିବେ, ଟ୍ରାଇବ୍ସ, ଓଡ଼ିଶାର ଟ୍ରାଇବ୍ସ ଆଉ ପ୍ରିଭିଟିଜି ଯେଉଁ ଗୁଡ଼ାକ ରହୁଛନ୍ତି ତାଙ୍କର ସେଠୁ କ୍ୱେଶ୍ଚିନ୍ ଆସିପାରେ, ଟ୍ରାଇବ୍ସ ମାନଙ୍କର ଡ୍ୟାନ୍ସ ଫେଷ୍ଟିଭାଲ ଏସବୁକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ଦେନ୍ ଆପଣଙ୍କର ୱାର୍ଲଡ ଜିଓଗ୍ରାଫି ଆପଣମାନେ ସ୍କିପ୍ କରିପାରିବେ, ମୁଁ ୱାର୍ଲଡ ଜିଓଗ୍ରାଫି ଉପରେ ଆପଣଙ୍କୁ ବେଶୀ ପଢ଼ିବା ପାଇଁ କହୁନି, ୟୁ କ୍ୟାନ୍ ସ୍କିପ୍, ଗୋଟେ ଦୁଇଟା କ୍ୱେଶ୍ଚିନ୍ ହିଁ ଆସେ, ପ୍ରାୟତଃ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, କିନ୍ତୁ ଏତିକି ଜିନିଷ ଯଦି ଆପଣମାନେ ପଢ଼ିଲେ ତ ଯେଉଁ 10ରୁ 12ଟା କ୍ୱେଶ୍ଚିନ୍ ଆମେ ଆଶା କରୁଛେ ୱାର୍ଲଡ ଜିଓଗ୍ରାଫିର ଆପଣମାନଙ୍କର ପଚରାଯିବ, ଆପଣମାନେ 7-8ଟା କ୍ୱେଶ୍ଚିନ୍କୁ ଠିକ୍ କରିପାରିବେ। ଓକେ, ଜିଓଗ୍ରାଫିରୁ ମେନଲି କନସେପ୍ଟ ୱାଇଜ୍ କ୍ୱେଶ୍ଚିନ୍ ଆପଣଙ୍କର କ୍ଲାଇମେଟୋଲୋଜି, ଆପଣଙ୍କର ଓସେନୋଗ୍ରାଫି ଏଣ୍ଡ ଆପଣଙ୍କର ଜିଓମର୍ଫୋଲୋଜି ପଚରାଯାଏ। ବାକି ଡାଇରେକ୍ଟ ଷ୍ଟାଟିକ୍ କ୍ୱେଶ୍ଚିନ୍ ଆପଣ ପାଇବେ ଇଣ୍ଡିଆନ୍ ଜିଓଗ୍ରାଫି ଏବଂ ଓଡ଼ିଶା ଜିଓଗ୍ରାଫି, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର୍ ସେମିତି ଆପଣମାନେ ଜାନୁଆରୀରୁ ଅଗଷ୍ଟକୁ ଫଲୋ କରିବେ। ଓକେ, ଜିଓଗ୍ରାଫିରେ ମୁଁ କହିବି ଆପଣ ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍କୁ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ। ଓକେ, ନେକ୍ସଟ ଆମେ ଯିବା, ନେକ୍ସଟ ନେକ୍ସଟ ରହିଲା ଆପଣଙ୍କର ଏନ୍ଭାୟରମେଣ୍ଟ। ଆମେ ପଲିଟି ସାରିଲେ, ଜିଓଗ୍ରାଫି ସାରିଲେ, ଦେନ୍ ଆମେ ଆସିବା ଏନ୍ଭାୟରମେଣ୍ଟ। ଏନ୍ଭାୟରମେଣ୍ଟର କ'ଣ କ'ଣ? ଏନ୍ଭାୟରମେଣ୍ଟର ଆପଣଙ୍କ ଷ୍ଟାଟିକ୍ ପୋର୍ସନ୍କୁ ଦେଖନ୍ତୁ, ଷ୍ଟାଟିକ୍ ପୋର୍ସନ୍ରୁ କ୍ୱେଶ୍ଚିନ୍ ଆସୁଛି ଇକୋସିଷ୍ଟମ୍ ଏଣ୍ଡ ଇଟ୍ସ ଡାଇନାମିକ୍ସ, ବାୟୁ, ଜିଓ, କେମିକାଲ୍ ସାଇକଲ, ବହୁତ ଇମ୍ପୋର୍ଟାଣ୍ଟ, ଫସ୍ଫରସ୍ ସାଇକଲ ହେଲା, ନାଇଟ୍ରୋଜେନ୍ ସାଇକଲ ହେଲା ଆପଣଙ୍କର, ଏସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ଆପଣଙ୍କର ବାୟୋସ୍ଫିୟର ରହୁଛି, ଯେଉଁଟା ବାୟୋଡାଇଭର୍ସିଟି କନଜରଭେସନ୍ ରହୁଛି ଆପଣଙ୍କର, ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି, କ୍ଲାଇମେଟ୍ ଚେଞ୍ଜ ଉପରେ କ୍ୱେଶ୍ଚିନ୍ ଆସୁଛି, ଏଇଟା ଗୋଟେ ଏବେର ହଟ୍ ଟପିକ୍, ତେଣୁ କ୍ଲାଇମେଟ୍ ଚେଞ୍ଜ ଉପରେ କ'ଣ କ୍ୱେଶ୍ଚିନ୍ ହେଇପାରିବ ତାକୁ ଟିକେ ଭଲ ଭାବରେ ଦେଖିବେ। କନଭେନସନ୍ସ ଯେଉଁଟା ସବୁ ହେଇଥିଲା ସେଥିରେ କ୍ୱେଶ୍ଚିନ୍ ଆସୁଛି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଲା, ହାଇଟେକ୍ ଫାର୍ମିଂ ଗୁଡ଼ାକ, ମେଥଡ୍ ଗୁଡ଼ାକ ସବୁ କ'ଣ କ'ଣ ହେଲା, ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ ଆପଣଙ୍କର ହେଲା, ଗ୍ରୀନ୍ ବିଲ୍ଡିଂ ହେଲା, ଏବଂ ଗ୍ରୀନ୍ ବିଲ୍ଡିଂ ଏବଂ ତାଙ୍କର ରେଟିଂ ସିଷ୍ଟମ୍, ବୁଝିଲେ କି ନାହିଁ? ଇଏ ଗୋଟେ ଆପଣଙ୍କର ବର୍ତ୍ତମାନ ଯେହେତୁ କ୍ଲାଇମେଟ୍ ଚେଞ୍ଜ ପ୍ରବଳ ହେଉଛି, ତେଣୁ ଇଏ ଆପଣଙ୍କର ଗୋଟେ ହଟ୍ ଟପିକ୍ ରହୁଛି, ଗ୍ରୀନ୍ ବିଲ୍ଡିଂ ଏଣ୍ଡ ରେଟିଂ ସିଷ୍ଟମ୍। ଓକେ, ଦେନ୍ ଆପଣଙ୍କର ଇକୋ ଟୁରିଜିମ୍, ଏଇ ଏଇ ଜିନିଷ ଗୁଡ଼ାକ ଷ୍ଟାଟିକ୍ ସହିତ ଏଇ ଏଇ ଜିନିଷ ଗୁଡ଼ାକ ଟିକେ ଏକ୍ସଟ୍ରା ଦେଖନ୍ତୁ ଏନ୍ଭାୟରମେଣ୍ଟର। ଏନ୍ଭାୟରମେଣ୍ଟରୁ ଆମେ ମୋଟାମୋଟି ହିସାବ କରିପାରିବା 12ରୁ 10ଟା କ୍ୱେଶ୍ଚିନ୍ ତ ନିଶ୍ଚିତ ଆସୁଛି, 12ରୁ 15ଟା କ୍ୱେଶ୍ଚିନ୍ ଆପଣଙ୍କ ଏନ୍ଭାୟରମେଣ୍ଟରୁ ଆସିଯିବ, 12ରୁ ଆପଣଙ୍କର 15ଟା କ୍ୱେଶ୍ଚିନ୍ ଆପଣଙ୍କର ଏନ୍ଭାୟରମେଣ୍ଟରୁ ଆସିଯିବ, କାରଣ ଏନ୍ଭାୟରମେଣ୍ଟ ଏବଂ କରେଣ୍ଟ ଆଫେୟାର୍ସର ରିଲେଟେଡ୍ କ୍ୱେଶ୍ଚିନ୍, କାରଣ ଏନ୍ଭାୟରମେଣ୍ଟ ଷ୍ଟାଟିକ୍ କ୍ୱେଶ୍ଚିନ୍ ତ ଆସେ, ମେନଲି ଏନ୍ଭାୟରମେଣ୍ଟରୁ କେଉଁ କ୍ୱେଶ୍ଚିନ୍ ଆସେ ନା, କରେଣ୍ଟ ଆଫେୟାର୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି, ତେଣୁ ଏନ୍ଭାୟରମେଣ୍ଟ କରେଣ୍ଟ ଆଫେୟାର୍ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଦେଖିବେ କେଉଁଠୁ ନା, ଆପଣଙ୍କର ସେଇ ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ ଟୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ ଆଫେୟାର୍ ଯେତେ ରିଲେଟେଡ୍ ରହୁଛି ଏନ୍ଭାୟରମେଣ୍ଟ, ତାକୁ ଭଲ ଭାବରେ ଦେଖିକି ଯିବେ, ନେଗ୍ଲେକ୍ଟ କରିବେନି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ଗ୍ରୀନ୍ ହାଉସ୍ ଏସବୁ ଜିନିଷ ଆପଣ ଟିକେ ଦେଖିବେ, ସମିଟ୍ କନଫରେନ୍ସ ଯେତେ ସବୁ ହେଇଥିଲା ଏନ୍ଭାୟରମେଣ୍ଟରେ ସେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଯେତେ ଜିନିଷ ମୁଁ ଆପଣମାନଙ୍କୁ କହିକି ଯାଉଛି ଫ୍ରେଣ୍ଡସ୍, ଗୁଡ଼ାଏ ଜିନିଷ ଅଛି, ତା ଭିତରୁ କିଛି ସିଲେକ୍ଟ କରିଛି ମୁଁ ଜିନିଷ, ଗତ 4-5 ବର୍ଷର ୟୁପିଏସ୍ସି କ୍ୱେଶ୍ଚିନ୍ ଏବଂ ଗତ 3-4 ବର୍ଷର ୟୁପିଏସ୍ସି କ୍ୱେଶ୍ଚିନ୍ର ଟ୍ରେଣ୍ଡସ୍କୁ ଦେଖିକିରି ମୁଁ ଆପଣଙ୍କ ପାଇଁ ଏଇ ଏଇ ଟପିକ୍ ସଜେଷ୍ଟ କରୁଛି, ଯେ ଏଇ ଏଇ ଟପିକ୍କୁ ଆପଣମାନେ ଟିକେ ଦେଖିକି ଯିବେ। ଓକେ, ମୁଁ କହୁନି ଯେ କ୍ୱେଶ୍ଚିନ୍ ଏଇଠୁ ହିଁ ଆସିବ, କିନ୍ତୁ ଏଇ ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକା ରହୁଛି। ଓକେ, ତେଣୁ ଏଇ ଜିନିଷକୁ ଏଇ 20 ଡେଜ୍ରେ ପଢ଼ିବା ଆରମ୍ଭ କରିଦିଅନ୍ତୁ, ବହୁତ ରିଦିମ୍ସେ ପଢ଼ନ୍ତୁ, ଯେମିତି ଆପଣମାନେ ପଢ଼ୁଥିଲେ ସେଇଭଳିଆ ପଢ଼ନ୍ତୁ, ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରନ୍ତୁ, ଓପିଏସ୍ସି ପ୍ରିଲିମ୍ସକୁ କ୍ରାକ୍ କରନ୍ତୁ। ଓକେ, ନେକ୍ସଟ ଆମେ ଯିବା, ଏନ୍ଭାୟରମେଣ୍ଟ ଆମେ ଡିସ୍କସ୍ କରିକି ଗଲୁ, ଏବେ ଆମେ ଆସିବା ହିଷ୍ଟ୍ରି। ହିଷ୍ଟ୍ରି ତ ଆପଣମାନେ ଜାଣିଛନ୍ତି, ଏନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼େଭାଲ୍ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି, ତାର 3ଟା ପାର୍ଟ ରହୁଛି, ଯେମିତି ଇଣ୍ଡିଆର ଏନ୍ସିଏଣ୍ଟ ରହୁଛି, ମେଡ଼େଭାଲ୍ ରହୁଛି, ମଡର୍ଣ୍ଣ ରହୁଛି, ସେମିତି ଓଡ଼ିଶାର ମଧ୍ୟ ଏନ୍ସିଏଣ୍ଟ, ମଡର୍ଣ୍ଣ ଆଉ ଆପଣଙ୍କର ମେଡ଼େଭାଲ୍ ରହୁଛି। ଦେଖିବା କ୍ୱେଶ୍ଚିନ୍ କେଉଁଠୁ କେଉଁଠୁ ଆସୁଛି, ନା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଯଦି ଦେଖିବା ତ ଇଣ୍ଡିଆନ୍ ହିଷ୍ଟ୍ରିର କ୍ୱେଶ୍ଚିନ୍ ଆପଣଙ୍କର ମେନ୍ଲି କେଉଁଠୁ କେଉଁଠୁ ଆସୁଛି, ନା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ବିଭିନ୍ନ ପ୍ରକାର ବୁକ୍ସ ଗୁଡ଼ାକ ଯେଉଁ ହେଲା, ବେଦିକ ବୁକ୍ସ ହେଲା, ଉପନିଷଦ ହେଲା, ବୁଦ୍ଧିଷ୍ଟ ବୁକ୍, ଜୈନିଷ୍ଟ ଜୈନ ବୁକ୍ ହେଲା, ସେଠୁ କ୍ୱେଶ୍ଚିନ୍ ଆସୁଛି, ବୁଦ୍ଧିଜିମ୍ ଜୈନିଜିମ୍ ଉପରୁ ଇନ୍ସ୍କ୍ରିପ୍ସନ୍ ଯେଉଁଗୁଡ଼ା ସବୁ ରହୁଛି, ବୁଦ୍ଧିଷ୍ଟ ଇନ୍ସ୍କ୍ରିପ୍ସନ୍, ଜୈନ ଇନ୍ସ୍କ୍ରିପ୍ସନ୍, କେଭ୍ସ ଗୁଡ଼ାକ, ସେଠୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ତା ଛଡ଼ା କଏନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସୁଛି, ତା ଛଡ଼ା ଆପଣଙ୍କର ଯେଉଁ ଡାଇନେଷ୍ଟିଜ୍ ଗୁଡ଼ାକ ଥିଲା ସେସବୁ ଡାଇନେଷ୍ଟି, ଯେମିତି ମୌର୍ଯ୍ୟ ଡାଇନେଷ୍ଟି ହେଲା, ନନ୍ଦା ଡାଇନେଷ୍ଟି ହେଲା, ସାତବାହାନ, ଏସବୁରୁ ଟିକେ ଟିକେ କ୍ୱେଶ୍ଚିନ୍ ଆସୁଛି, ଏଗୁଡ଼ା ଟିକେ ଟିକେ ଖାଲି ଆଖି ପକେଇବେ, ଭାଟଲି ପଢ଼ିବେନି, ଖାଲି ଆଖି ପକେଇଥିବେ ହେଲା, କାହିଁକି ନା 2ଟା ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣ ଆଖି ଭଲସେ ପକେଇଥିବେ। ମେଡ଼େଭାଲରୁ ଆପଣଙ୍କର ଟ୍ରାଭେଲର୍ସ ଉପରେ କ୍ୱେଶ୍ଚିନ୍ ଆସେ, ଆଉ ମୋଗଲ୍ସରୁ ତ ନିଶ୍ଚିତ 66 ଗୋଟେ କ୍ୱେଶ୍ଚିନ୍ ପାଇବେ, ଏଗୁଡ଼ାକୁ ମଧ୍ୟ ଆଖି ପକେଇଥିବେ।
ओके, मॉडर्न हिस्ट्री मुझे पर डिस्कस करुँ या पर स्लाइड में मॉडर्न हिस्ट्री कौन कौन पढ़े कारण मॉडर्न हिस्ट्री हिंदी बेटी बेसी वेटेज रोचे सेठी कौन कौन पढ़े मुझे कैटेगोराइज कर दीजिए सेठी आम डिस्कस करवा पूर्व ओडिशा हिस्ट्री इंपोर्टेंट जिस गुड़ाक मुझे आपको कहीदेगी। ओडिशा हिस्ट्री एनसीएंट ओडिशा जो आप खारवेल पीरियड रहा सेटा आप भल भाव देखिकी जी देन आप टेम्पल आर्किटेक्चर अफ ओडिशा मुझ टेम्पल आर्किटेक्चर अफ ओडिशा पर गोटे पर्टिकुलर भिडियो मोर थी खाकरा देउल रेखा देउल पीढ़ा देउल इत्यादि से सब जिन क्वेश्चन मानते गोटे भिडियो मोर थी। ईस्टर्न गंग डायनेस्टी खारवेल है आपको भूमकरा डायनेस्टी अंडर ओडिशा मुगल मुगल समय ओडिशा किमती थी गजपति डायनेस्टी है पाइक रिबेलियन उपर क्वेश्चन आसपे आपर बक्सी जगबंधु ब्रिटिश रूल्स उपर क्वेश्चन आसूसी आउ फ्रीडम मुवमेंट इन ओडिशा ये तो गोटे क्वेश्चन सियोर फ्रीडम मुवमेंट इन ओडिशा ओडिशा कौ पार्टी किमी फ्रीडम मुवमेंट होता देन आपर फॉर्मेशन ऑफ स्टेट ओडिशा यूँ गोटे क्वेश्चन आपड़ धरिकी चलां एठू आप क्वेश्चन ओडिशा हिस्ट्री ओके ओडिशा हिस्ट्री को नेग्लेक्ट करेंगे भल भाव में पढ़े एंड मूड एंड मूड एमसीक्यू क्वेश्चन को प्रैक्टिस करेंगे मुझे आउ थे कहूँ मुझ बारंबार आपण मानी एमसीक्यू क्वेश्चन प्रतिदिन आणुची ओके स्पेशल क्लास आसूसी बारंबार किसी ना कि एमसीक्यू क्वेश्चन आम डिस्कस करुचे से सब क्लास को देखूँ मुझे इंपोर्टेंट इंपोर्टेंट एमसीक्यू क्वेश्चन कनसेप्ट बेस्ड एमसीक्यू क्वेश्चन ही डिस्कस करुच्ची आपण मानक बेनिफिट हम ओके तो चलो नेक्स्ट आम देखा मॉडर्न हिस्ट्री को आम छाड़ी गलु सेठी कौ कौ क्वेश्चन आपण मानक इंपोर्टेंट से विषय में आम डिस्कस करवा। मॉडर्न हिस्ट्री रा आपण कौन रोचे ना आपण जो सेटलमेंट गुड़ाक है रेवेन्यू सेटलमेंट बा लैंड रेवेन्यू सेटलमेंट जेटा आम कहीपर जमीदारी सिस्टम राउतवारी सिस्टम महालवारी सिस्टम एठू क्वेश्चन आसो आपण एग्रीकल्चर रु क्वेश्चन आसो लैंडलेस लेबर जो सेठू क्वेश्चन आसो आपणकर जो सोशल चेंजेस रहा मैंने आप वेस्टर्न एजुकेशन इन्फ्लुएंस जितेबाला होती 1835 से समय कथा मॉडर्न थॉट्स इंडिया रेनेसांस आपण सोशल रिफॉर्म्स रु गोटे क्वेश्चन पक्का सोशल रिफॉर्म्स रु गोटे क्वेश्चन पक्का आपणकर देन आपणकर 1857 रिवोल्ट उपरे क्वेश्चन एवं ओडिशा रे 1857 रिवोल्ट रो कौन प्रभाव पड़ी ता उपरे क्वेश्चन डेवलपमेंट ऑफ इंडियन मीडियल मिडिल क्लास वर्नाकुलर प्लेस एक्ट इंपोर्टेंट रोचे आपणकर देन आपणकर इलबर्ट बिल मध्ये आपण देखिकी जिवे मॉडर्न लिटरेचर इंडियन लैंग्वेज आपणकर देन आपणकर अपराइजिंग कौन सब रहूची सेई समय रे ओके सांताल रिवेलियन इत्यादि सब जिन गुड़ाक सिद्धू एंड कानू सांताल रिवेलियन देन आपणकर सब ये जो जिन गुड़ाक तमाम जिन गुड़ाक रोचे 1857 टाइम रे से गुड़ाक सब देखिकी जिवे डेलहाउजी जो सब थिला आपणकर कौ कौ से समय रे थिले वाइस रॉय थिले से सब जिन आप देखिकी जिवे इंडियन फ्रीडम स्ट्रगल रो फर्स्ट स्टेज जेटा आपर इम्पोर्टेंट एठ तो आप क्वेश्चन आसूसी दुई तीन टाक दुईटा गोटे क्वेश्चन एमती आसूसी किंतु आपंकर मेन क्वेश्चन आसूसी फ्रीडम स्ट्रगल रु निश्चित आपड़ क्वेश्चन पाइबे महात्मा गांधी एंड फ्रीडम स्ट्रगल तो सेठी आपंकर क्रिएशन ऑफ एसोसिएशन जमी आप विभिन्न प्रकार एसोसिएशन है आईएनसी तो गोटे एसोसिएशन है ता सहित विभिन्न जो वुमेन्स एसोसिएशन है कि विभिन्न प्रकार एसोसिएशन सब गठन कराई थी आपंकर मेनली केते रु ना 1885 रु 1919 पर्यंत जिते सब एसोसिएशन गुड़ाक थिला नाई ओके डेकान रे एवं इंडिया रे तो से सब जिनस गुड़ाक आपंकर इंपोर्टेंट आसूसी देन आपंकर कौन रोचे ना गांधीयन थॉट गांधीयन टेक्निक एंड आपंकर सिविल डिसोबिडियंस मूवमेंट है खिलाफत मूवमेंट है नॉन कोऑपरेशन मूवमेंट है क्विट इंडिया मूवमेंट है ये सब पूरा आप क्वेश्चन पाइबे ओके नेशनल आपंकर मूवमेंट छड़ा आप रिवोल्यूशनरी जमी सुभाष चंद्र बोस है इंडियन नेशनल आर्मी ये सब आपने क्वेश्चन पाइपारे एगुटा देखिकी जी आउ थे भल भाव में देन आपंकर कौन रोचे ना आपंकर मुसलिम लीग आउ हिंदू महासभा यठू आपने क्वेश्चन पाइबे ओके पार्टीशन आउ इंडिपेंडेंस सेटा रहुछि आपनकर सेटा क्वेश्चन पाइबे ए जो 1945 परे 1947 परे जो रहुछि आपनकर सेटा इंडिया सेटा आपन स्किप करि परिबे 1947 पूर्वरु आपन इंडियन हिस्ट्री को भल भाबरे देखिकि जेबे देन जदि देखिबे तो गोटे दिटा क्वेश्चन आपन कोठु कोठु पाइबे ना आपनकर यूपीएससी ए जगार क्वेश्चन पचार देखन्तु जमी 1940 आप देख यूपीएससी को फॉलो करुच्चे बर्तमान यूपीएससी यूपीएससी जो भाया क्वेश्चन पचारूला से पैटर्न क्वेश्चन को पचार आरंभ कर यूपीएससी तेनाली तो भी लक्ष्य करेंगे यूपीएससी कौ कौ जगार क्वेश्चन पचारूँ से जगार बोधे यूपीएससी क्वेश्चन पचारि पारे तेनाली से जिनस को नेग्लेक्ट न करके टे देखीद भल तो इंडियन इंडिपेंडेंस इन 1864 पार्लियामेंट्री डेमोक्रेटिक सेकुलर जवाहरलाल नेहरू विजन देन आप फॉरेन पॉलिसी देन आपंकर प्लानिंग गुड़ाक रोचे जो प्लानिंग गुड़ाक सब आसाला से सब जिन गुड़ाक प्लानिंग इयर गुड़ाक जो सब थी से सब गुड़ाक आपंकर इंपोर्टेंट रोचे तो इंडियन हिस्ट्री यही जिन गुड़ाक आप पढ़ी जी हिस्ट्री उपर आप कैसे क्वेश्चन आस फ्रेंड्स हिस्ट्री उपर जब आम देखा तो आप 15 रु 10 रु 15 क्वेश्चन 10 टू 15 क्वेश्चन आप
ଭାବିପାରିବେ ହିଷ୍ଟ୍ରିର ଆସିବ। ଆଉ ହିଷ୍ଟ୍ରିରେ କୋଶ୍ଚିନ୍କୁ ଆପଣଙ୍କର ଠିକ୍ କରିବା ଟିକେ କଷ୍ଟ ହୁଏ, କାରଣ ସେଇଭଳିଆ କୋଶ୍ଚିନ୍ ହିଁ ସେମାନେ ସେଟ୍ କରିଥାନ୍ତି, ସବୁ ସମସ୍ତେ ସବୁ ଜିନିଷ ତ ପଢ଼ିନଥାନ୍ତି। ତେଣୁ ହିଷ୍ଟ୍ରିରେ ଆପଣମାନେ ମୋଟାମୋଟି ଭାବରେ 7ରୁ 8ଟା କୋଶ୍ଚିନ୍କୁ ଠିକ୍ କରିବେ, ଏଇଟା ଭାବିକି ଚାଲନ୍ତୁ ଯେ 7ରୁ 8 କୋଶ୍ଚିନ୍ ଯଦି ମୋର ଠିକ୍ କରୁଛି ତେବେ ହିଷ୍ଟ୍ରି ମୋର ଓକେ ଅଛି। ଦେନ୍ ଆମେ ଯିବା ଫ୍ରେଣ୍ଡସ୍ କହୁଥିଲେ ନା, ଆମେ ଇକୋନୋମିକ୍ସକୁ ଯିବା। ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଇକୋନୋମିକ୍ସ ଆପଣଙ୍କର, ଇକୋନୋମିକ୍ସରୁ ଇକୋନୋମିକ୍ସ କରେଣ୍ଟ ଆଫେୟାର୍ ରିଲେଟେଡ୍, ମାନେ ଇକୋନୋମିକ୍ସର ଷ୍ଟାଟିକ୍ ଏବଂ କରେଣ୍ଟ ଆଫେୟାର୍ ରିଲେଟେଡ୍ ଇକୋନୋମିକ୍ସ। ଏଠୁ ଆପଣଙ୍କର 15ରୁ 16ଟାକୁ 10ଟାରୁ ଆପଣମାନେ 13ଟା 14ଟା କୋଶ୍ଚିନ୍ ପାଇଯିବେ, 14 କୋଶ୍ଚିନ୍ ଧରୁ, ଏତିକି କୋଶ୍ଚିନ୍ ତ ଆପଣମାନେ ପାଇଯିବେ। ଓକେ, ତ ଏଠି କନସେପ୍ଟ ବେସ୍ଡ କୋଶ୍ଚିନ୍ ଗୁଡ଼ାକ ବେଶୀ ପଚରାଯାଏ, ଯେମିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଡିସ୍କସ୍ କରିକି ଗଲି ଯେ ଜିଓଗ୍ରାଫିର ଯେଉଁ ଯେଉଁ ଜାଗାରୁ କନସେପ୍ଟ ବେସ୍ଡ କୋଶ୍ଚିନ୍ ପଚାରୁଛି ସେସବୁ ଜିନିଷ ମୁଁ ଡିସ୍କସ୍ କରିକି ଗଲି, ସେମିତି ଇକୋନୋମିକ୍ସରେ ଆପଣଙ୍କର କନସେପ୍ଟ ବେସ୍ଡ କୋଶ୍ଚିନ୍ କେଉଁଠୁ ଆସେ ନା, ମାଇକ୍ରୋ ଇକୋନୋମିକ୍ସରୁ ଆସେ, ମାଇକ୍ରୋ ଇକୋନୋମିକ୍ସରୁ ଆସେ, ମାଇକ୍ରୋ ଇକୋନୋମିକ୍ସରୁ ଆସେ, ଫିସ୍କାଲ୍ ପଲିସି ବ୍ୟାଙ୍କ ଗୁଡ଼ାକର କୋଶ୍ଚିନ୍ ଆସେ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରୁ ଆସେ, ଇନ୍ଫ୍ଲେସନ୍, ଆପଣଙ୍କର ଇନ୍ଫ୍ଲେସନ୍ ହେଲା, ଷ୍ଟାଗ୍ଫ୍ଲେସନ୍ ହେଲା, ଇନ୍ଫ୍ଲେସନ୍ ହେଲା, ଏସବୁର ଆପଣଙ୍କର କନସେପ୍ଟ ବେସ୍ଡ କୋଶ୍ଚିନ୍ ଆପଣଙ୍କର ଆସିବାର ଚାନ୍ସେସ୍ ରହୁଛି। ତା ଛଡ଼ା ବଜେଟ୍, ଓଡ଼ିଶା ବଜେଟ୍ ହେଲା, ଇଣ୍ଡିଆନ୍ ବଜେଟ୍ ହେଲା, ଓଡ଼ିଶା ବଜେଟ୍ ଭେରି ଇମ୍ପୋର୍ଟାଣ୍ଟ ରହୁଛି, ତ ଏଗୁଡ଼ାକ ଆପଣ ଭଲସେ ଦେଖିକି ଯିବେ ଏବଂ ତାର କରେଣ୍ଟ ଆଫେୟାର୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଦେଖିବେ। ସ୍କିମ୍ସ ଗୁଡ଼ାକ ନେଗ୍ଲେକ୍ଟ କରିବେନି, ସ୍କିମ୍ସ ଦେଖିକି ଯିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ରହୁଛି, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ରହୁଛି, ଏଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଏଠୁ ଆପଣ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ପାଇପାରିବେ। ଓକେ, ସ୍କିମ୍ସ ଦେନ୍ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯଦି ଇକୋନୋମିକ୍ସ ଆମେ ଡିସ୍କସ୍ କଲେ ଏହାର ସେପ୍ସ କେଉଁ ରହୁଛି, ଆପଣଙ୍କର ଇକୋନୋମିକ୍ସରେ ଆପଣମାନେ ଯଦି 8ରୁ 7ଟା କୋଶ୍ଚିନ୍ ଠିକ୍ କଲେ ତ ଆପଣ ଭେରି ଗୁଡ୍ କଣ୍ଡିସନରେ ଅଛନ୍ତି, 8ରୁ 7ଟା କୋଶ୍ଚିନ୍ ଯଦି ଆପଣ ଠିକ୍ କରିପାରିବେ। ଦେନ୍ ଆମେ ଯିବା ଯଦି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ମେନଲି କୋଶ୍ଚିନ୍ ଆସିବ ଆପଣଙ୍କର ଫିଜିକ୍ସରୁ, ଫିଜିକ୍ସରୁ ଯେଉଁ କୋଶ୍ଚିନ୍ ଆସିବ ସେଗୁଡ଼ା ହେଉଛି କନସେପ୍ଟ ବେସ୍ଡ କୋଶ୍ଚିନ୍ ବା ଡାଇରେକ୍ଟ କୋଶ୍ଚିନ୍ ପଚାରିବ। ଦେନ୍ ଆପଣଙ୍କର କେମିଷ୍ଟ୍ରିରୁ ମଧ୍ୟ ସେଇ ସେମ୍ ଥିଙ୍ଗ, ଆପଣଙ୍କର କନସେପ୍ଟ ବେସ୍ କୋଶ୍ଚିନ୍ କିଛି ନଥାଏ, ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି ଏବେ କେମିଷ୍ଟ୍ରିରୁ। ଡିଫେନ୍ସ ରିଲେଟେଡ୍ କରେଣ୍ଟ ଆଫେୟାର ଭେରି ଇମ୍ପୋର୍ଟାଣ୍ଟ, ମୁଁ ଗୋଟେ କ୍ଲାସ୍ ମଧ୍ୟ ଆଣିଥିଲି ଆପଣଙ୍କର ଡିଫେନ୍ସ ରିଲେଟେଡ୍ କରେଣ୍ଟ ଆଫେୟାର, ଗୋଟେ କ୍ଲାସ୍ ମଧ୍ୟ ରିସେଣ୍ଟଲି ଯାଇଛି କରିଥିଲି ମିଲିଟାରୀ ଏକ୍ସରସାଇଜ୍ ଉପରେ, ସେ କ୍ଲାସ୍ ଆପଣମାନେ ଦେଖିପାରିବେ। ସେଠି ଯେତେ ବି ଥିଲା ଆପଣଙ୍କର ଜାନୁଆରୀରୁ ଆରମ୍ଭ କରିକି, ଜାନୁଆରୀରୁ ଆପଣଙ୍କର ଆରମ୍ଭ କରିକି ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ତ ଆପଣଙ୍କର ଏବେ ଦରକାର ହେବନି, ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଡିଫେନ୍ସ ରିଲେଟେଡ୍ ଯେତେ ମିଲିଟାରୀ ଏକ୍ସରସାଇଜ୍ ଥିଲା, କେଉଁ ଦେଶ ସହିତ ଆମର ଯେଉଁ ଚାଲିଛି, ଇଣ୍ଡିଆ ସହିତ, ଆମେରିକାର, ଜାପାନର, UAEର, ମାଲେସିଆର, ସେସବୁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ବିଷୟରେ ମୁଁ ଡିସ୍କସ୍ କରିଥିଲି, ତାକୁ ବି ଭଲ ଭାବରେ ଦେଖିକି ଯିବେ। ଆଉ ବାୟୋଲୋଜି ରିଲେଟେଡ୍ କରେଣ୍ଟ ଆଫେୟାର ଆପଣଙ୍କର ବାୟୋଟେକ୍ନୋଲୋଜି ହେଲା, ଆପଣଙ୍କର ଟିସ୍ୟୁ କଲଚର ଇତ୍ୟାଦି ହେଲା, ଏସବୁ ଜିନିଷ ଯେଉଁଗୁଡ଼ାକ ସବୁ ନୂଆ ନୂଆ ସ୍କିମ୍ ଆସୁଛି ନା, ବାୟୋଲୋଜି ରିଲେଟେଡ୍ ନୂଆ ନୂଆ ସବୁ ଜିନିଷ ଯେଉଁ ଇନଭେଣ୍ଟ ହେଉଛି, ସେସବୁ ଜିନିଷ ଉପରେ ଆପଣମାନେ କ୍ୱେଶ୍ଚିନ୍ ନିହାତି ଭାବିପାରିବେ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଇଥିରୁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତେଣୁ ଏଠି ବି ଆପଣମାନେ ଭାବିକି ଚାଲନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣ 10ଟା 12ଟା କ୍ୱେଶ୍ଚିନ୍ ତ ନିଶ୍ଚିତ ପାଇବେ, କରେଣ୍ଟ ଆଫେୟାର ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବେସିକ୍ ରିଲେଟେଡ୍, ଏଥିରୁ ଆପଣ ଯଦି କରିପାରୁଛନ୍ତି 6-7ଟା କ୍ୱେଶ୍ଚିନ୍ ତ ବହୁତ ହି ଭଲ କଥା। ଓକେ, ଦେନ୍ ଆପଣ ପର୍ଟିକୁଲାର କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ାଏ ପାଇପାରିବେ, ପର୍ଟିକୁଲାର କରେଣ୍ଟ ଆଫେୟାର ବେସ୍ କୋଶ୍ଚିନ୍ ଗୁଡ଼ାକ ପାଇପାରିବେ, ସେଠୁ ଆପଣମାନେ 7-8ଟା କୋଶ୍ଚିନ୍ ତ ନିଶ୍ଚିତ ପାଇବେ। ଓକେ, ତ ଏତିକି ବିଷୟ ଆମର ଥିଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆମେ ଡିସ୍କସ୍ କଲୁ କେଉଁ କେଉଁ ଜିନିଷ ପଢ଼ିବା, ଇକୋନୋମିକ୍ସକୁ ଆମେ ଡିସ୍କସ୍ କଲୁ କେଉଁ କେଉଁ ଜିନିଷ ପଢ଼ିବା, ଦେନ୍ ଆମେ ହିଷ୍ଟ୍ରିକୁ ଡିସ୍କସ୍ କଲୁ କେଉଁ କେଉଁ ଜିନିଷ ପଢ଼ିବା, ହିଷ୍ଟ୍ରିର ଏନସିଏଣ୍ଟ ମିଡ଼େଭାଲ୍ ମଡ଼ର୍ଣ୍ଣ ହେଲା, ଦେନ୍ ଏନଭାରମେଣ୍ଟକୁ ଆମେ ଡିସ୍କସ୍ ମଧ୍ୟ କଲୁ କେଉଁ କେଉଁ ଜିନିଷ ପଢ଼ିବା ଏନଭାରମେଣ୍ଟର, ଜିଓଗ୍ରାଫିର କେଉଁଠୁ କେଉଁଠୁ କେଉଁ କେମିତି କୋଶ୍ଚିନ୍ ଆସୁଛି ସେଗୁଡ଼ା ଡିସ୍କସ୍ କଲୁ, ପଲିଟିକୁ ଆମେ ଡିସ୍କସ୍ କଲୁ କେଉଁ କେଉଁ କୋଶ୍ଚିନ୍ ଆସିବ। ତ ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କିଛି କଥା କହୁଛି, ତାକୁ ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ଡିସେମ୍ବର 15 ତାରିଖ ଆପଣଙ୍କର ଏକ୍ସାମ, ଡିସେମ୍ବର 15 ତାରିଖକୁ ଆଉ କେତେ ଦିନ ବାକି ରହିଲା, ଆପଣଙ୍କର 20 ଡେଜ୍ ବାକି ରହିଲା। ଏ 20 ଡେଜ୍ ଯେଉଁ ରହିଲା, ଏ 20 ଡେଜ୍କୁ ଆପଣ ଭଲ ଭାବରେ ୟୁଟିଲାଇଜ୍ କରିବେ, ଦିନକୁ 8 ଘଣ୍ଟା 9 ଘଣ୍ଟା ପାଠ ପଢ଼ିକିରି ଭଲ ଭାବରେ ଆପଣ 20 ଡେଜ୍କୁ ୟୁଟିଲାଇଜ୍ କରନ୍ତୁ, ଯାହାଫଳରେ ଆପଣ ୟୁପିଏସ୍ସି ସରି ୟୁପିଏସ୍ସିର ଯେଉଁ ପ୍ରିଲିମ୍ସ ଏକ୍ସାମ୍ ଅଛି ଆପଣ ଭଲ ଭାବରେ ସେଥିରେ ଗୁଡ୍ ସ୍କୋର କରିପାରିବେ। ଓକେ, ଆଚ୍ଛା, ମୁଁ ଯେମିତି ଆପଣଙ୍କୁ କହିକି ଗଲି, କଟ୍ ଅଫ୍ ଆପଣଙ୍କର ଗତ ବର୍ଷ ଯାଇଥିଲା, ମାନେ ଏ ବର୍ଷ ଯେଉଁଟା ରେଜଲ୍ଟ ବାହାରିଛି ସେଥିରେ କଟ୍ ଅଫ୍ ଯାଇଥିଲା ଆପଣଙ୍କର 48, ତା ପୂର୍ବରୁ ଯାଇଥିଲା 72। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଏ ବର୍ଷର ଆପଣଙ୍କର ସେଫ୍ ସ୍କୋର ହେଉଛି କେତେ ନା, ଆପଣଙ୍କର 80ରୁ 85 ଯଦି ଆପଣ ରଖୁଛନ୍ତି ତ ଏଇଟା ହେଉଛି ଆପଣଙ୍କର ସେଫ୍ ସ୍କୋର। 80ରୁ 85 ରଖିବା ପାଇଁ ହେଲେ ଆପଣଙ୍କୁ କେତେ ଆପଣଙ୍କର କେତେଟା କୋଶ୍ଚିନ୍କୁ ଟାର୍ଗେଟ୍ ନେଇକି ଯିବା ପାଇଁ ପଡ଼ିବ ନା, 40ରୁ 45 କୋଶ୍ଚିନ୍କୁ। ତ ଆପଣ ଯଦି 40ରୁ 45 କୋଶ୍ଚିନ୍କୁ ଠିକ୍ କରୁଛନ୍ତି, ବୁଝିପାରିଲେ, ମୁଁ ଆଉ ଥରେ କହୁଛି, ଠିକ୍ କରୁଛନ୍ତି ମାନେ 40ରୁ 45 କୋଶ୍ଚିନ୍ ନିଶ୍ଚିତ ଠିକ୍ ଅଛି, ତ ଆପଣ 80ରୁ 85 ରଖିପାରିବେ, ଯେଉଁଟାକି ଆପଣଙ୍କର ବେଟର୍ ହେବ ଆପଣମାନଙ୍କ ପାଇଁ। ଓକେ, ଏ ବର୍ଷର କଟ୍ ଅଫ୍ ସେମିତି ଯିବ, ସେମିତି ଆପଣଙ୍କର ଫିମେଲ୍ ନେଇପାରିବେ 75, 70 ନେଇପାରିବେ, ଏସ୍ସି ବି ସେମିତି, କିନ୍ତୁ ଆପଣ
ସେଫ୍ ସ୍କୋର ଆପଣ 80 ଆଉ 85 ଭାବିକି ଚାଲନ୍ତୁ। କେମିତି ଆପଣ ଏଇଟା ଏଚିଭ୍ କରିବେ ନା, ଯେମିତି ଆପଣ ଜିଓଗ୍ରାଫି ହେଲା, ଜିଓଗ୍ରାଫିରୁ ଆପଣଙ୍କର ଯଦି ଆପଣ 8ରୁ 10ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, 8ରୁ 10 କୋଶ୍ଚିନ୍ ଠିକ୍ କରୁଛନ୍ତି, ତ ଏଇଟା ଆପଣମାନଙ୍କ ପାଇଁ ବେଟର। ସେମିତି ପଲିଟିରୁ ଯଦି ଆପଣମାନେ, ମୁଁ ଏବେ କହିକି ଗଲି, 10ରୁ 12ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, କାରଣ ପଲିଟିରୁ ଗୁଡ଼ାଏ କୋଶ୍ଚିନ୍ ଆସିବ, ଯେଉଁ କନସେପ୍ଟ ବେସ୍ଡ କୋଶ୍ଚିନ୍ ଆସିବ, ଏଇଟା ବେଟର ଆପଣମାନଙ୍କ ପାଇଁ। ସେମିତି ଜିଓଗ୍ରାଫି ଗଲା, ପଲିଟି ଗଲା, ହିଷ୍ଟ୍ରିର ଆପଣଙ୍କର ସେମିତି ଯଦି 7ରୁ 8ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ଦେନ୍ ଆପଣଙ୍କର ଇକୋନୋମିକ୍ସ ଯେଉଁ ରହିଲା, ଇକୋନୋମିକ୍ସରୁ ଯଦି ଆପଣମାନେ 5ରୁ 6ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ଭେରି ଗୁଡ଼। ଦେନ୍ ଆପଣଙ୍କର ଯେଉଁ ରହିଲା ଏନ୍ଭାୟରମେଣ୍ଟ, ଏନ୍ଭାୟରମେଣ୍ଟରୁ ଯଦି ଆପଣମାନେ 8ରୁ 9ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ଏନ୍ଭାୟରମେଣ୍ଟ ଏବଂ ତା'ର ଷ୍ଟାଟିକ୍ ଏବଂ କରେଣ୍ଟ ଆଫେୟାର ରିଲେଟେଡ୍, ଇଏ ଆପଣଙ୍କର ବହୁତ ବଢ଼ିଆ ରହିବ। ଦେନ୍ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଲା, ଏବଂ ଏଇଟା ଯେଉଁ ରହିଲା, ଏଥିରୁ ଯଦି ଆପଣ 4-5ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ତ ଭେରି ଗୁଡ଼। ଦେନ୍ ଆପଣଙ୍କର ପ୍ରପର୍ କରେଣ୍ଟ ଆଫେୟାର୍ରୁ ଆପଣ ଯଦି 8ଟା କୋଶ୍ଚିନ୍ କିମ୍ବା 9ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ତ ଆପଣମାନେ ନିଶ୍ଚିତ 40ରୁ 45 ସ୍କୋର କରିପାରିବେ, ମାନେ 40ରୁ 45 କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। 40ରୁ 45 କୋଶ୍ଚିନ୍ ଆନ୍ସର୍ ଦେବା ମିନିଂ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଆପଣ ବର୍ତ୍ତମାନ ମେନ୍ସ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ମେନ୍ସ ପରୀକ୍ଷା ଯାହା ଜଣାପଡ଼ୁଛି ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଆଡ଼କୁ ହେବ, ମାର୍ଚ୍ଚ 15 ପରେ ଆପଣଙ୍କର ମେନ୍ସ ପରୀକ୍ଷା ହେବ ବୋଲିକିରି ଯାହା ଜଣାପଡ଼ୁଛି, ତ ଆପଣମାନଙ୍କ ପାଇଁ ଟାଇମ୍ କିଛି ନା କିଛି ମିଳିଯିବ। ଓକେ, ତେଣୁ ଏବେ ଆପଣଙ୍କର 20 ଡେଜ୍ ଯେହେତୁ ବାକି ଅଛି ପରୀକ୍ଷା ପାଇଁ, ତେଣୁ ଆପଣ ପ୍ରିଲିମ୍ସକୁ ଫୋକସ୍ କରିଦିଅନ୍ତୁ, କରେଣ୍ଟ ଆଫେୟାର ଯେଉଁଗୁଡ଼ାକ ସବୁ ପଢ଼ିଥିଲି। ମୁଁ ଭାବୁଛି ଯେ ବହୁତ ପିଲା ଆପଣଙ୍କର ମେନ୍ସ ପାଇଁ ପଢ଼ାପଢ଼ି କରୁଥିବେ, କାରଣ ଗୁଡ଼ାଏ ସମୟ ଥିଲା ସେମାନେ ପ୍ରିଲିମ୍ସ ପାଇଁ ଆଗରୁ ପଢ଼ିଥିଲେ, ବାତ୍ୟା ପାଇଁ ସିନା ଆପଣଙ୍କର ଏକ୍ଜାମ୍ ବଞ୍ଚିଗଲା, ତେଣୁ ସେମାନେ ମେନ୍ସ ପାଇଁ ପଢ଼ାପଢ଼ି କରୁଥିବେ। ବହୁତ ଭଲ କଥା, ସେମାନେ ବହୁତ ଭଲ ଡିସିସନ୍ ନେଇଛନ୍ତି। ମୁଁ ବି ଆପଣଙ୍କୁ ବୁଝେଇଥିଲି ଯେ କେମିତି ମେନ୍ସ ପାଇଁ ପଢ଼ାପଢ଼ି କରିବେ, କିନ୍ତୁ ଏବେ ଆଉ ମେନ୍ସ ପାଇଁ ପଢ଼ାପଢ଼ି ନ କରିକି ପ୍ରିଲିମ୍ସ ପାଇଁ ପଢ଼ାପଢ଼ି କରିଦିଅନ୍ତୁ। କୋଶ୍ଚିନ୍କୁ ବର୍ତ୍ତମାନ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ପ୍ରିଲିମ୍ସ ବି ଆପଣଙ୍କର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ, ତେଣୁ ପ୍ରିଲିମ୍ସ ପାଇଁ ଏବେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିକି ଗଲି, ସେଇ ସେଇ ଜିନିଷ ଆପଣମାନେ ପଢ଼ନ୍ତୁ। ଓକେ, ତା ଛଡ଼ା ଏକ୍ସଟ୍ରା ପଢ଼ୁଛନ୍ତି ତ ପଢ଼ନ୍ତୁ, କିନ୍ତୁ ଏ ଜିନିଷକୁ ଆଦୌ ନେଗ୍ଲେକ୍ଟ କରିବେନି, କାରଣ ଏଇଠୁ କୋଶ୍ଚିନ୍ ଆସୁଛି ବୋଲି ଆମେ ବାରମ୍ବାର ଦେଖୁଛୁ। ଏଇ ଯେଉଁ କ୍ଲାସ୍ର PDF, କେଉଁ କେଉଁ ଜିନିଷ ଆପଣମାନେ ପଢ଼ିବେ, ସେ ଯେଉଁ କ୍ଲାସ୍ର PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ୍ କରିଦେବି। ତେଣୁ ମୁଁ ଆଉ ଥରେ କହୁଛି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି ସେମାନେ ଜଏନ୍ କରିଯାଆନ୍ତୁ, କାରଣ ସେଠି ଆପଣମାନଙ୍କୁ ସବୁ କ୍ଲାସ୍ର PDF ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟ ଆପଣମାନେ ସବୁ କ୍ଲାସ୍ର PDF ଗୁଡ଼ାକ ପାଇପାରିବେ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଭିଜିତ GS ଏକାଡେମିକୁ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଅଭିଜିତ GS ଏକାଡେମି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ଟେଲିଗ୍ରାମ ଚ୍ୟାନେଲକୁ ତ ଆପଣମାନେ ଜଏନ୍ କରିଯିବେ। ଆଶା କରିବି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଛି, ଭଲ ଯଦି ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ। ଓକେ, ତ ରହୁଛି, ପରୀକ୍ଷା ଆପଣମାନଙ୍କର ବହୁତ ଭଲ ହଉ। ଓକେ, ଭଲସେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆପଣମାନେ ସମସ୍ତେ ଭଲ ଭାବରେ ଭଲ ଭଲ ସ୍କୋର କରିକିରି ପ୍ରିଲିମ୍ସକୁ କ୍ରାକ୍ କରନ୍ତୁ, ଭଲ ନାଗରିକ ଦେଶରେ ହୁଅନ୍ତୁ। ରହୁଛି, ନମସ୍କାର।